ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଫାଦର ମାରିଆନ ଜେଲାଜେକଙ୍କ 108ତମ ମହୋତ୍ସବ ପାଳନ କରୁଅଛୁ। ସେ ଆମ ବିଦ୍ୟାଳୟର ପ୍ରତିଷ୍ଠାତା। ସେ କେବଳ ଆମ ବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ ତା ନୁହଁ, ଏଇଠି ଆମେ ଯେତିକି ଅନୁଷ୍ଠାନ ଆମେ ଦେଖିପାରୁଛୁ, ସେଇ ସବୁ ଅନୁଷ୍ଠାନ ମାନଙ୍କର ସେ ହେଉଛନ୍ତି ପ୍ରତିଷ୍ଠାତା, ବିଦ୍ୟାଳୟର ପ୍ରତିଷ୍ଠାତା। ତା ସହିତ ଆମେ ଦେଖିବାକୁ ପାଉଛୁ କରୁଣାଳୟ ଲେପ୍ରସି କେୟାର ସେଣ୍ଟର, ତା ସହିତ ଆମର ଚର୍ଚ୍ଚ, କାଥଲିକ ଚର୍ଚ୍ଚ ଏବଂ କାଥଲିକ ଚର୍ଚ୍ଚରେ ଆମର ଗୋଟିଏ ସତ୍ୟ ସନ୍ଧାନ ନିକେତନ ଲାଇବ୍ରେରୀ ଅଛି। ଏହି ଅନୁଷ୍ଠାନ ମାନଙ୍କର ସେ ପ୍ରତିଷ୍ଠାତା ଏବଂ ସେ ଯେଉଁ ସମୟରେ ଆସିଲେ ପୁରୀକୁ, ତାଙ୍କର ଏଜ୍ ଥିଲା 56। 56 ବୟସରେ ସେ ଆମ ଏଇ ପୁରୀକୁ ଆସିଥିଲେ ଏବଂ ବିଶେଷ ଭାବରେ କଲେକ୍ଟର ସେହି ସମୟରେ ତାଙ୍କୁ ଅନୁରୋଧ କରିଥିଲେ କି ଏଇ ଯେଉଁ କୁଷ୍ଠରୋଗୀ ଅଛନ୍ତି, ତାଙ୍କ ପାଇଁ କିଛି କାମ କରିବା ପାଇଁ। ହେଲେ ସେ ଏଇ ଯେଉଁ କୁଷ୍ଠରୋଗୀ ଅଛନ୍ତି, ସେମାନଙ୍କ ପାଇଁ କାମ କରିବାକୁ ସେ ଆଗଭର ରହିଥିଲେ, ତାଙ୍କୁ ସେବା କରିବା ପାଇଁ। ଏବଂ ଆମେ ଜାଣୁଅଛୁ କି ଏଇ କୁଷ୍ଠରୋଗୀ ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି, ତାଙ୍କୁ କୌଣସି ବ୍ୟକ୍ତି ନିଜ ପରିବାର ରଖୁନଥିଲେ ଅଥବା କୌଣସି ଅନୁଷ୍ଠାନରେ ରଖୁନଥିଲେ। କିନ୍ତୁ ସେ ନିଜେ ନିଜ ସ୍ୱହସ୍ତରେ ସେମାନଙ୍କୁ ସେବା କଲେ। ତା ସହିତ ସେ ଜାଣିପାରିଲେ ଯେ କୁଷ୍ଠରୋଗୀମାନଙ୍କର ପୁଅ ଝିଅମାନଙ୍କୁ କୌଣସି ବିଦ୍ୟାଳୟରେ ଆଡ଼ମିସନ୍ ଦିଆଯାଉନି। ସେଥିପାଇଁ ସେ ଆମର ଏଇ ବିଦ୍ୟାଳୟ ବ୍ୟାଟ୍ରିକ୍ସ ହାଇସ୍କୁଲଟି ସେ ସ୍ଥାପନ କରିଥିଲେ ଏବଂ ଆଜି ଆମେ ତାଙ୍କର 108ତମ ବାର୍ଷିକ ଉତ୍ସବ ପାଳନ କରୁଅଛୁ ଏବଂ ଆମେ ନିଜକୁ ଧନ୍ୟ ମନେ କରିଥାଉ। ଆଜିର ଦିନରେ ବିଶେଷ ପିଲାମାନେ କଣ ରହିବ? ଯୋଉ ପିଲାମାନେ ପାଠ ପଢୁଛନ୍ତି ଏଠି, ଦଶମ ପର୍ଯ୍ୟନ୍ତ ପିଲାମାନେ କଣ ଦାୟିତ୍ୱ ରହିବ ଆପଣ ଅନୁଷ୍ଠାନ? ଆମେ ଯେପରି ଜାଣୁଛୁ, ଏଇ ଅନୁଷ୍ଠାନଟି ସେବାର ଅନୁଷ୍ଠାନ ଏବଂ ସେ ନିଜେ ଜଣେ ସେବାର ଜଣେ ଉଦାହରଣ। ତାହେଲେ ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ କହୁଛୁ କି ସେମାନେ ନିଶ୍ଚିତ ଭାବରେ ଭଲ ଭାବରେ ଅଧ୍ୟୟନ କରନ୍ତୁ, ଭଲ ଭାବରେ ପାଠ ପଢ଼ନ୍ତୁ ଏବଂ କେବଳ ନିଜ ପରିବାର ନୁହଁ, ସମାଜ ପାଇଁ ସେମାନେ କିଛି କାର୍ଯ୍ୟ କରନ୍ତୁ। ସମାଜ ପାଇଁ ସେମାନେ ସେବା କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ଆଗେଇ ଆସନ୍ତୁ। ପ୍ରଫେସର ଦେବପ୍ରସାଦ ଦାସ, ପୁରୀ ଗୋପବନ୍ଧୁ ଆୟୁର୍ବେଦ କଲେଜରୁ ରିଟାୟାର୍ଡ ହେଇଛି, ପ୍ରଫେସର ଥିଲେ ସେଠି। ଆଜି ହେଉଛି 30 ଜାନୁଆରୀ। 30 ଜାନୁଆରୀ ହେଉଛି ଆଣ୍ଟି ଲେପର୍ସି ଡେ। ଗାନ୍ଧିଜୀ କୁଷ୍ଠରୋଗୀଙ୍କୁ ସେବା ଦଉଥିଲେ ଏବଂ ଆଜି ହେଉଛି 108ତମ ଜନ୍ମଦିନ ଦିନ ହେଉଛି ଫାଦର ମାରିଆନାଙ୍କର। ଏ ସଂଯୋଗ ଦେଖନ୍ତୁ। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ସେତେବେଳେ ଫାଦର ମାରିଆନାଙ୍କ ସହିତ ଆମ କଲେଜ, ପୁରୀ ଆୟୁର୍ବେଦ କଲେଜରେ ଆମେ ଏଇ ଦିନକୁ ଲେପର୍ସି ସେମିନାର କରୁଥିଲୁ, ଆଣ୍ଟି ଲେପର୍ସି ସେମିନାର କରୁଛୁ। ଆଉ ଆଜି ଦେଖନ୍ତୁ, ବହୁତ ଦିନ ପରେ ମୋର ଭାଗ୍ୟ ଯେ ତାଙ୍କ 108ତମ ଜନ୍ମଦିନରେ ଆମକୁ ଏଠି ଉତ୍ସବ ପାଳନ କରୁଛୁ ଆମେ। ତେଣୁ ଲେପର୍ସି, ଗାନ୍ଧିଜୀ ସେବା କରୁଥିଲେ ଲେପର୍ସି ମାନଙ୍କ ପାଇଁ ଏବଂ ଫାଦର ମାରିଆନ ଦେଖନ୍ତୁ, ପୋଲାଣ୍ଡ ଛାଡ଼ି ଆସି ପୁରୀ ପ୍ରିୟ ଗୋଟେ ଜାଗାରେ ସେ ଆସି ଏଠି ଲୋକନାଥଙ୍କୁ, ଆମର ହିନ୍ଦୁ ଧର୍ମରେ ଏବଂ ଆମ ଭାରତରେ ଲେପର୍ସି ରୋଗୀମାନଙ୍କୁ, ସେମାନଙ୍କ ସେତେବେଳେ ଚିକିତ୍ସା ନଥିଲା, କମ୍ କମ୍ ଚିକିତ୍ସା ଥିଲା। ସେମାନେ ଆସି ଏଇଠି ମହାଦେବଙ୍କ ପାଖରେ, ଲୋକନାଥ ପାଖରେ ପଡ଼ୁଥିଲେ। ସେମାନଙ୍କୁ ଆଣି ଏକ ହସ୍ପିଟାଲ କରି ସେଇଠି ରଖିଥିଲେ। ତେଣୁ ଅନେକ ସମୟରେ, ସେ ସମୟରେ ମୋ ମନେ ଅଛି, ଫାଦର ମାରିଆନ କ'ଣ କହନ୍ତି, ଯେଉଁମାନେ ଲେପର୍ସି ଭଲ ହେଇଗଲାଣି କିନ୍ତୁ ତାଙ୍କ ଡିଫର୍ମିଟି ଅଛି, ସେ ଡିଫର୍ମିଟିଟାକୁ ଆମେ ଟ୍ରାଡ଼ିସନାଲ ୱେରେ କେମିତି ଭଲ କରିବା? ନାକ କଟି ଯାଇଥିବ, କାନ କଟି ଯାଇଥିବ, ଆଖିରେ ବାହାରି ଯାଇଥିବ, ତାକୁ ଆମେ ଟ୍ରାଡ଼ିସନାଲ ୱେରେ କେମିତି ଆମେ ହିଲଅପ୍ କରିବା? ଏ କଥାଟା ସିଏ ଆମକୁ ଗୁରୁ ହିସାବରେ ଦେଇଛନ୍ତି। ତେଣୁ ମୋ ମନେ ପଡ଼ୁଛି ମାୟାଧର ମାନସିଂହ କଥା, ଏବେ କାଠ ପଥର ନ ପୂଜି, ପୂଜ ସେ ଜୀବନ୍ତ ଦେବତା, ଯାହା ଆଖିରୁ ଲୁହ ଯିବ ଶୁଖି, କହିଦେଲେ ପଦେ ମିଠା କଥା। ତେଣୁ ଘରେ ପୂଜା କଲେ କିଛି ନାହିଁ, ଫଟୋକୁ ମୂର୍ତ୍ତିକି ପୂଜା କଲେ ନାହିଁ। ଆମକୁ ଦୁନିଆକୁ ଯିବା, ସମାଜକୁ ଯିବାକୁ ପଡ଼ିବ, ଯେଉଁଠି ଅବହେଳିତ ଲୋକ ଅଛନ୍ତି, ଯେଉଁଠି ନିର୍ଧନ ଲୋକ ଅଛନ୍ତି, ତାଙ୍କ ପାଖେ ବସି ତାଙ୍କ ପିଠିରେ ଟିକେ ହାତ ମାରିଦେଲେ, ଟିକେ ଔଷଧ ଦେଲେ, ଖାଦ୍ୟ ଦେଲେ, ଘର ଦେଲେ, ସେମାନେ ଆଖିରୁ ଲୁହ ଶୁଖିଯିବ। ସେମାନେ ଯେଉଁ ଆଶୀର୍ବାଦ ଦେବେ, ସେ ଆଶୀର୍ବାଦ ମନ୍ଦିରରେ ମିଳିବନି କି ଚର୍ଚ୍ଚରେ ମିଳିବନି। ତେଣୁ thank you father ଯେ ଆପଣ ଆମକୁ ଏ ସୁଯୋଗ ଦେଇଥିବେ। 108ତମ ଜନ୍ମଦିନରେ ଆପଣ ଯେଉଁ ଆପଣଙ୍କୁ ଡାକିଛନ୍ତି, ଏ ଉତ୍ସବ ହେଉଛି, ସେଥିପାଇଁ ଧନ୍ୟବାଦ।